ହାଏ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର। Welcome to my channel. ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ। ଆଜି ମୁଁ ତିଆରି କରିବି ମିକ୍ସ ଛତୁଆ। ଏମିତି ଛତୁଆ ବନାନ୍ତୁ, ନ ଖାଇଲା ଲୋକ ବି ଖାଇବେ। ଆଜିକାଲି ତ ମାର୍କେଟରେ ମିକ୍ସ ଛତୁଆ ମିଳିଯାଉଛି, ହେଲେ ସେଥିରେ ଠିକ୍ ପରିମାଣରେ ପ୍ରୋଟିନ୍, ଫାଇବର୍ ନଥାଏ। ହୋମମେଡ଼୍ ଛତୁଆରେ ଭରପୁର ମାତ୍ରାରେ ପ୍ରୋଟିନ୍, ଭିଟାମିନ୍, ମିନେରାଲ୍ ଥାଏ। ଛୋଟ ଛୁଆ ସହିତ ବଡ଼ ଲୋକ ବି ଖାଇପାରିବେ। ସେ ବେଳେବେଳେ ମର୍ଣ୍ଣିଂରେ ଛତୁଆ ଖାଇବାକୁ ପସନ୍ଦ କରନ୍ତି। ମୁଁ ଶ୍ରୀକୁ କେବେ ବି ବାହାର ପ୍ରୋଟିନ୍ ପାଉଡ଼ର ଦିଏ ନାହିଁ। ମୁଁ ନିଜେ କରିଥିବା ଛତୁଆ ଦେଲେ ହିଁ ମୋତେ ଠିକ୍ ଲାଗେ। ମୁଁ ଫାଷ୍ଟ ଦେଶୀ ସୋଲା ବା ବୁଟ 500 ଗ୍ରାମ, ବାଦାମ 500 ଗ୍ରାମ, କାଜୁ 250 ଗ୍ରାମ, ଆଲମଣ୍ଡ 500 ଗ୍ରାମ, ଓଟ୍ସ 500 ଗ୍ରାମ, ଚୁଡ଼ା 2 କେଜି, ଦଲିଆ 500 ଗ୍ରାମ ନେଇଯାଇଛି। ଦଲିଆର ବେନିଫିଟ୍ ହେଉଛି ସେଥିରେ ଆଇରନ୍, କ୍ୟାଲସିୟମ୍, ଡାଇଜେଷ୍ଟିଭ୍ ସିଷ୍ଟମ୍ ବହୁତ ଗ୍ରୋଥ୍ କରାଏ, ଫାଇବର୍ ଥାଏ, ବୋନ୍ ଡେଭଲପମେଣ୍ଟ କରାଏ। ଆଉ ଦଲିଆକୁ ଅଳ୍ପ ଭାଜି ନେଇଛି। ତାପରେ କର୍ଣ୍ଣଫ୍ଲେକ୍ସ ମୁଁ ହାଫ୍ କେଜି ନେଇଛି। ଦେଶୀ ମୁଗ ବି 500 ଗ୍ରାମ ନେଇଯାଇଛି। ସବୁକୁ ଭଲସେ ଲୋ ଫ୍ଲେମ୍ରେ ଆମେ ଭାଜି ନେବା। ସବୁବେଳେ ମନେ ରଖିଥିବେ, ଲୋ ଫ୍ଲେମ୍ରେ ଭାଜିବା ହିଁ ଭଲ। ହାଇ ଫ୍ଲେମ୍ରେ ଭାଜିଲେ ପୋଡ଼ିଯିବ। ଏବଂ ସବୁକୁ ମୁଁ ଭଲସେ ମିକ୍ସ କରିଦେଇଛି। ଚୁଡ଼ା ଏବଂ ମିକ୍ସରୁ ଅଧା ଅଧା ନେଇ ଗ୍ରାଇଣ୍ଡର କରି ଚଲଣାରେ ଭଲସେ ଚଲେଇ ଦେଇଛି। ଏବେ ମୋର ରେଡ଼ି ହୋଇଗଲା ମିକ୍ସ ଛତୁଆ। ମୁଁ ଗୋଟେ ମାସ ପାଇଁ ତାକୁ ରଖିଦେଇଛି। ତ ଆପଣମାନଙ୍କୁ ଯଦି ଏଇ ପ୍ରୋସେସ୍ଟି ଭଲ ଲାଗେ, ଆପଣ ଘରେ ବି ତିଆରି କରିପାରିବେ। ରହୁଛି, thank you.